কথাটা কিন্তু দুই নম্বর ପକ୍କା ଯୋଉଠି ଦିମାଗ କାମ କରେନି ସେଠି ବାହାରେ ଏ ଜଗତ ପୋଲିସରେ ଧରା ପଡିଛି ମାନେ ତମେ ମୁଁ ଆଉ ଟୋଟାଲ ଦେଖେଇଥିଲୁ ସମସ୍ତେ ଜେଲକୁ ଚାଲିଯିବେ। ମତେ ଫୋନ କରିଦିଅନ୍ତୁ, ମୁଁ ଆରେଷ୍ଟ କରିଗଲେ ମୁଁ ଗାଡି ଆରେ ଯେମିତି ହେଲେ ଏ ପ୍ରମାଣ ନଷ୍ଟ କରିବାକୁ ପଡିବ। ପ୍ରମାଣ ନଷ୍ଟ କରିବାକୁ ହେଲେ ଗୋଟିଏ ବାଟ ଅଛି। ହଁ ଶୁଣ, ମୋର କିନ୍ତୁ ଜମା ଭୁଲ ତାକୁ ଛାଡ଼ିଦବ। मारी दे दी। अरे भाई, अरे से लोग भाई से क्यों लगो? अरे भाई, अरे से लोग भाई से क्यों? अरे भाई को उड़ा, अरे भाई, अरे क्या करा चाहते हो?